WTC ଫାଇନାଲ ପାଇଁ ଭାରତର ଖତରନାକ ସ୍କ୍ୱାଡ ଘୋଷିତ। WTC ଫାଇନାଲ 2023 ପାଇଁ ଟିମ୍ ଇଣ୍ଡିଆର ଏହି ଖେଳାଳି ଯିବେ ଲଣ୍ଡନ। ଦେଖନ୍ତୁ ଇଣ୍ଡିଆ ସ୍କ୍ୱାଡ ଫର WTC ଫାଇନାଲ। ବିଶ୍ୱ ଟେଷ୍ଟ ଚମ୍ପିଅନସିପ୍ ଫାଇନାଲ ପାଇଁ ଏବେ ଜୋରଦାର ପ୍ରସ୍ତୁତି କରୁଛନ୍ତି ଭାରତ ଏବଂ ଅଷ୍ଟ୍ରେଲିଆ। ଐତିହାସିକ ଓଭାଲ ଗ୍ରାଉଣ୍ଡରେ ଆସନ୍ତା ଜୁନ 7 ତାରିଖରୁ ଏହି ମ୍ୟାଚ୍ ଆରମ୍ଭ ହେବାକୁ ଥିବାବେଳେ ଉଭୟ ଦଳର ଅଧିକାଂଶ ଖେଳାଳି ଏଠାରେ ପହଞ୍ଚି ସାରିଛନ୍ତି। କିନ୍ତୁ IPL ଫାଇନାଲ ମ୍ୟାଚ୍ ପାଇଁ ଗୁଜରାଟ ଏବଂ ଚେନ୍ନାଇର କିଛି ଖେଳାଳି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଏହା ଭିତରେ ବିଶ୍ୱ ଟେଷ୍ଟ ଚମ୍ପିଅନସିପ୍ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ଦଳର ଆଉ ଜଣେ ମ୍ୟାଚ୍ ୱିନର ଏହି ମ୍ୟାଚ୍ ପାଇଁ ଇଂଲଣ୍ଡ ଗସ୍ତରେ ଯିବେ ବୋଲି ଜାଣିବାକୁ ମିଳିଛି। ଭାରତୀୟ କ୍ରିକେଟ୍ ଟିମ୍ର ବ୍ୟାଟରନ୍ ଖେଳାଳି ଦିନେଶ କାର୍ତ୍ତିକ ବିଶ୍ୱ ଟେଷ୍ଟ ଚମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପାଇଁ ଇଂଲଣ୍ଡକୁ ଯିବେ ବୋଲି ଜାଣିବାକୁ ମିଳିଛି। ତେବେ କାର୍ତ୍ତିକ ଏହି ମ୍ୟାଚ୍ରେ ଜଣେ ଖେଳାଳି ଭାବରେ ନୁହେଁ, ବରଂ କମେଣ୍ଟ୍ରି କରିବା ପାଇଁ ଲଣ୍ଡନ ଗସ୍ତରେ ଯାଉଛନ୍ତି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଏହି ଫାଇନାଲ ମ୍ୟାଚ୍ରେ ସେ କମେଣ୍ଟ୍ରି ପ୍ୟାନେଲ ସହ ଯୋଡ଼ି ହୋଇଛନ୍ତି। ଏହା ପୂର୍ବରୁ 2021 ବିଶ୍ୱ ଟେଷ୍ଟ ଚମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ତାଙ୍କୁ କମେଣ୍ଟ୍ରି କରିବାର ଦାୟିତ୍ୱ ମିଳିଥିଲା। ଚଳିତ ବର୍ଷ ମଧ୍ୟ ସେ ଏହି ଗୁରୁ ଦାୟିତ୍ୱ ପାଇଛନ୍ତି। ଦିନେଶ କାର୍ତ୍ତିକଙ୍କ ବ୍ୟତୀତ ଏହି ପ୍ୟାନେଲରେ ରିକି ପଣ୍ଟିଂ, ମ୍ୟାଥ୍ୟୁ ହେଡେନ୍, ଜଷ୍ଟିନ୍ ଲେଙ୍ଗର, ସୁନୀଲ ଗାଭାସ୍କର, ରବି ଶାସ୍ତ୍ରୀ, ନାସିର ହୁସେନ ଏବଂ କୁମାର ସାଙ୍ଗାକାରା କମେଣ୍ଟ୍ରି ଦାୟିତ୍ୱରେ ରହିଛନ୍ତି। ଏହା ବ୍ୟତୀତ ଆସେସ୍ ସିରିଜ 2023ରେ ମଧ୍ୟ ଦିନେଶ କାର୍ତ୍ତିକ କମେଣ୍ଟ୍ରି ଦାୟିତ୍ୱରେ ରହିଥିବା ସୂଚନା ମିଳିଛି। ତେବେ ଏହି ସିରିଜ୍ରେ କମେଣ୍ଟ୍ରି କରିବାରେ ସେ ଏକମାତ୍ର ଭାରତୀୟ ଖେଳାଳି ପାଲଟିଛନ୍ତି। ସୂଚନା ଥାଉ କି ଦିନେଶ କାର୍ତ୍ତିକ 2001 ଭାରତ ନ୍ୟୁଜିଲାଣ୍ଡ ବିଶ୍ୱ ଟେଷ୍ଟ ଚମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ମଧ୍ୟ କମେଣ୍ଟ୍ରି ପ୍ୟାନେଲରେ ସଦସ୍ୟ ରହିଥିଲେ। ସାଉଥରନ୍ରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରି ଚମ୍ପିଅନ୍ ହୋଇଥିଲା। ତେବେ ଚଳିତ ବର୍ଷ ଭାରତ ସାମ୍ନାରେ ରହିଛି ଅଷ୍ଟ୍ରେଲିଆ ଦଳ। WTC ଫାଇନାଲ ପାଇଁ ଭାରତୀୟ ଦଳ ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଅଜାଙ୍କ୍ୟ ରାହାଣେ, କେଏସ୍ ଭରତ, ଇଶାନ କିଶନ, ରବିଚନ୍ଦ୍ର ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ, ଜୟଦେବ ଉନାଡକଟ।